ହେ ଗାଇସ୍, ତ ଏଠାରେ ଆପଣମାନେ ଦେଖିବାକୁ ପାଉଥିବେ ଯେ କ'ଣ ଓଡ଼ିଶାର ଯେଉଁ ସିଏମ୍ ଅଛନ୍ତି ନବୀନ ପଟ୍ଟନାୟକ, ସେ କ'ଣ କରୁଛନ୍ତି, ମାନେ ବିଦେଶ ଯାତ୍ରା କରିବାକୁ ଯାଉଛନ୍ତି ଆଫ୍ଟର 10 ଇୟର୍ସ। ମାନେ 10 ବର୍ଷ ପରେ ଏହା ତାଙ୍କର ମାନେ ଦ୍ୱିତୀୟ ବିଦେଶ ଯାତ୍ରା ହେବ। ସେ ପ୍ରଥମ କରି ଯେଉଁ ବିଦେଶ ଯାତ୍ରା କରିଥିଲେ, 2012 ମସିହାରେ ସେ କରିଥିଲେ, ଲଣ୍ଡନକୁ ଯାଇଥିଲେ ସେଥିରେ ସେ। ଆଉ ବର୍ତ୍ତମାନ ପରିସ୍ଥିତିରେ 10ରୁ 12 ବର୍ଷ ପରେ ସେ କ'ଣ କରୁଛନ୍ତି, ତାଙ୍କର ଦ୍ୱିତୀୟ ବିଦେଶ ଯାତ୍ରା କରିବାକୁ ଯାଉଛନ୍ତି। ସେ ଏହି ବିଦେଶ ଯାତ୍ରାରେ ଇଟାଲୀ ର ରାଜଧାନୀ ଯେଉଁ ରୋମ୍ ଅଛି, ରୋମ୍ ସହରକୁ ଯିବେ। ଦ୍ୱିତୀୟରେ ସେ ୟୁନାଇଟେଡ୍ ଆରବ ଏମିରେଟ୍ସକୁ ଯିବେ। ତାପରେ ଏହା ପରେ ପରେ ସେ କ'ଣ କରିଯିବାର ମାନେ ସମ୍ଭାବନା ଅଛି, ମାନେ ଯେଉଁ ପୃଥିବୀର ଯେଉଁ ସବୁଠାରୁ ଛୋଟ ଦେଶ ରହିଛି ଭ୍ୟାଟିକାନ୍ ସିଟି, ସେଇ ଭ୍ୟାଟିକାନ୍ ସିଟିକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ତ ଭ୍ୟାଟିକାନ୍ ସିଟିର ଯେଉଁ ମୁଖ୍ୟ ଅଛନ୍ତି, ବର୍ତ୍ତମାନ ଯେଉଁ କ୍ୟାଥୋଲିକ୍ ଚର୍ଚ୍ଚର ମୁଖ୍ୟ ପୋପ୍ ଫ୍ରାନ୍ସିସ୍ ଅଛନ୍ତି, ସେଠାରେ ମାନେ ତାଙ୍କୁ ଭେଟିବାର ସମ୍ଭାବନା ଅଛି। ଆଉ ଯଦି ଏପରି କରନ୍ତି ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଯଦି ଏପରି କରନ୍ତି, ତାହେଲେ ମାନେ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ ଯିଏକି ମାନେ ମାନେ ଭ୍ୟାଟିକାନ୍ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ଭେଟିପାରିବେ। ତ ଦେଖ, ଯଦି ଆମେ ଭ୍ୟାଟିକାନ୍ ସିଟି କଥା ଆଲୋଚନା କରିବା, ସେ ଭ୍ୟାଟିକାନ୍ ସିଟି ହେଉଛି ପୃଥିବୀର ସବୁଠାରୁ ଛୋଟ ରାଷ୍ଟ୍ର ବା ଛୋଟ ଦେଶର ମାନ୍ୟତା ମିଳିଛି ତାହାକୁ, ଯାହାର କି ମାନେ କ୍ଷେତ୍ରଫଳ ଯଦି ଆମେ ଆଲୋଚନା କରିବା 121 ଏକର। ଆଉ ଯାହାର ପପୁଲେସନ୍ କଥା ଯଦି ଆଲୋଚନା କରିବା, ତାହେଲେ 453 ଜଣ ଲୋକ ସେଠାରେ ବସବାସ କରନ୍ତି। ପୂର୍ବରୁ ଏଇ ଭ୍ୟାଟିକାନ୍ ସିଟିର ପ୍ରୋଗ୍ରାମ ମାନେ ପ୍ଲାନ୍ଟା କାହାର ଥିଲା? ଯେଉଁ ପଶ୍ଚିମବଙ୍ଗର ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ତାଙ୍କର ପ୍ଲାନ୍ ଥିଲା। କିନ୍ତୁ ସେତେବେଳେ କ'ଣ କରିଥିଲେ, ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିଲା, ତାକୁ ମାନେ ମନା କରିଦେଇଥିଲା। ତ ବର୍ତ୍ତମାନ ଓଡ଼ିଶାର ଯେଉଁ ସିଏମ୍ ଅଛନ୍ତି ନବୀନ ପଟ୍ଟନାୟକ, ସେ ତାଙ୍କର ମାନେ ପୋପ୍ ଫ୍ରାନ୍ସିସ୍କୁ ଭେଟିବାର ଗୋଟେ ସମ୍ଭାବନା ଦେଖାଯାଉଥିବାର ମାନେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।